ଆଜ୍ଞା ନମସ୍କାର। ମୁଁ ପ୍ଲାବନ ନାୟକ। ଆଉ ଆଜି ଗୋଟେ ନୂଆ ଟପିକ ନେଇକି ଆସିଛି। ସେ ଆମ ନ୍ୟୁଲି ମେଡ୍ ଏଜୁକେଶନାଲ ଚ୍ୟାନେଲ। ଆଉ ସେଥିରେ ସେ ଟପିକରେ ଅଛି ଯେ କି ଆମେ ଜାଣିବା ଆଜି ଯେ କି ୱାର୍ଲଡର ସବୁଠୁ ବିଗେଷ୍ଟ ବର୍ଡ କୋଉଟା। ଓକେ, ଦି ଲାର୍ଜେଷ୍ଟ ବର୍ଡ, ଦି ଲାର୍ଜେଷ୍ଟ ବର୍ଡ ଇନ୍ ଦ ୱାର୍ଲଡ। ହଁ, ମାନେ ଜୀବ ଜଗତରେ ଯେତେ ସବୁ ପକ୍ଷୀ ଅଛନ୍ତି ତ ତା ଭିତରେ ସବୁଠୁ ବଡ ପକ୍ଷୀ ହଉଛି ଅଷ୍ଟ୍ରିଚ। ଓକେ, ଇଏ ଅଷ୍ଟ୍ରିଚ ଆପଣ ମାନେ ଶୁଣିଥିବେ, ବଟ୍ ତାର କିଛି ସ୍ପେସିଫିକ ପଏଣ୍ଟସ୍ କୁ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଇଏ ଅଷ୍ଟ୍ରିଚ ର ପାଖାପାଖି ତାର ଯୋଉ ଓଜନ ଥାଏ ସେଟା ପାଖାପାଖି ଆଭରେଜ ଓଜନ ହଉଛି 104 କେଜି ଥାଏ। ଓକେ, ପାଖାପାଖି 104 କେଜି ଗୋଟେ ମ୍ୟାଚିଓର ଅଷ୍ଟ୍ରିଚ 104 କେଜି ର ଥାଏ। ଆଉ ତାର ଯୋଉ ଲେନ୍ଥ ପାଖାପାଖି 220 ସେଣ୍ଟିମିଟର ର ଥାଏ। 220 ସେଣ୍ଟିମିଟର ମିନ୍ସ ଆପଣ ମାନେ ଜାଣିପାରୁଥିବେ ପାଖାପାଖି ମୋ ହାଇଟ୍ 170 ସେଣ୍ଟିମିଟର। ତ ମୋଠୁ ଆହୁରି 40 to 50 ସେଣ୍ଟିମିଟର ହାଇଟ୍ ର ଥାଏ ଗୋଟେ ଅଷ୍ଟ୍ରିଚ। ଓକେ, ଆଣ୍ଡ ଇଏ ହଉଛି ପୃଥିବୀ ଉପରେ ଧରା ପୃଷ୍ଠରେ ଚାଲି ପାରୁଥିବା ଯୋଉ ପକ୍ଷୀ, ସବୁଠୁ ଫାଷ୍ଟେଷ୍ଟ ଚାଲି ପାରୁଥିବା ପକ୍ଷୀ ୟା ଦୌଡ଼ି ପାରୁଥିବା ଫାଷ୍ଟେଷ୍ଟ ମୁଭିଂ ବର୍ଡ ଅନ୍ ଆର୍ଥ ମିନ୍ସ ୟାର ମ୍ୟାକ୍ସିମମ୍ ସ୍ପିଡ 70 କିଲୋମିଟର/ଆୱାର ରେ ସେ ଗତି କରିପାରେ। ମାନେ କୌଣସି ଜିନିଷକୁ ଯଦି ଦୌଡେଇଲା ୟା କୌଣସି ଶିକାର ପଛରେ ଦୌଡ଼ିଲା ତ ସେ ପାଖାପାଖି 70 କିଲୋମିଟର/ଆୱାର ସ୍ପିଡରେ ଦୌଡ଼ି ପାରେ। ତ ଇଏ ଯୋଉ ପକ୍ଷୀଟା ବେସିକାଲି ଇନିସିଆଲି ଏଟା ଆଫ୍ରିକାରେ ମିଳିଥାଏ, ଆଫ୍ରିକା ମହାଦେଶରେ। ବଟ୍ ଗ୍ରାଜୁଆଲି ଏବେ କଣ ହେଇଛି ନା ଏ ପକ୍ଷୀକୁ ସବୁ ବହୁତ ଅଲ୍ କଣ୍ଟ୍ରିଜ ପାଖାପାଖିରେ ଏଟା ଆଭେଲେବୁଲ ହେଲାଣି। କାହିଁକି ନା ଏଟା ଚାଷ କରାଯାଉଛି। ଚାଷ କରିବା ପଛରେ ୟାର ମୂଳ କାରଣ ହଉଛି ୟାର ଅଣ୍ଡା। ଅଣ୍ଡା ହଉଛି କଣ ନା ୟାର ଅଣ୍ଡା ସବୁଠୁ ବଡ ସାଇଜର ଅଣ୍ଡା ଥାଏ। ଆଣ୍ଡ ଏ ଅଣ୍ଡା ଯୋଉଟା ଅଛି ଆପଣ ମାନେ ଜାଣିଥିବେ ଯେ କି କୁହାଯିବ ଜାଣିଥିବେ ଯେ କି ସବୁଠୁ ବଡ ସେଲ୍ ମାନେ କୋଷ, ଜୀବ କୋଷ ସବୁଠୁ ବଡ ସେଲ୍ କୋଉଟା ନା ଅଷ୍ଟ୍ରିଚ ଏଗ୍। ସୋ ଏଇଟା ହିଁ ସେଇ ଅଷ୍ଟ୍ରିଚ ର ଏଗ୍ ଯୋଉଟା କି ସବୁଠୁ ବଡ ଜୀବକୋଷ ୟା ଜୀବନ୍ତ କୋଷ, ଇଣ୍ଡିଭିଜୁଆଲ ୟୁନିସେଲୁଲାର ଗୋଟେ ସିଙ୍ଗଲ ସେଲ୍ ଯୋଉଟା କୁହାଯାଏ, ସେଇ ୟୁନିସେଲୁଲାର ରେ ଆସେ ଅଷ୍ଟ୍ରିଚ ଏଗ୍ ସବୁଠୁ ବିଗେଷ୍ଟ ସେଲ୍। ଓକେ, ତ ସେ ସେଲ୍ ହିଁ ଏଇ ଅଷ୍ଟ୍ରିଚ। ଆଣ୍ଡ ତା ଛଡା ତାର ଯୋଉ ଫର୍ ଥାଏ, ତା ପର ଆଣ୍ଡ ତା ସ୍କିନ୍ ଆଣ୍ଡ ତା ମିଟ୍, ତାକୁ ନେଇକି ଲୋକମାନେ ଆକୁ ବହୁତ ଜାଗାରେ ଆକୁ ଫାର୍ମିଂ କରୁଛନ୍ତି ଆଉ ଡେଭଲପ କରୁଛନ୍ତି, ଯାହା ଫଳରେ କି ମାନେ ସମସ୍ତେ କିଛି ଲାଭ ନେଇପାରିବେ। ବଟ୍ ଆଜିକାଲି ଏଥିପାଇଁ ସବୁ ଦେଶରେ ଏଟା ଦେଖିବାକୁ ମିଳୁଛି। ଆପଣ ମାନେ ଦେଖି ବି ପାରିବେ ଆପଣ ନନ୍ଦନକାନନରେ ଯାଇକି କି ଅଷ୍ଟ୍ରିଚ ଟା କେତେ ବଡ ୟା କଣ। ବଟ୍ ତାର ବେସିକ କିଛି ପାରାମିଟର ମୁଁ କହିଲି ଯେ କି ସେ ସବୁଠୁ ଅର୍ଥରେ ସବୁଠୁ ବଡ ବର୍ଡ, ତା ସହିତ ସେ ସବୁଠୁ ଫାଷ୍ଟେଷ୍ଟ ବର୍ଡ, 70 କିଲୋମିଟର/ଆୱାର ରେ ଯାଇପାରେ, ଆଉ ସବୁଠୁ ହାଇଟ୍ ରେ ବି ସବୁଠୁ ବଡ। ଦ୍ୟାଟ୍ସ ଇଟ୍। ଜଷ୍ଟ ଏ ସେକେଣ୍ଡ, ଟିକେ ରହିବେ। ଆମେମାନେ ଏହି ସବୁ ଇନୋଭେଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ଏଜୁକେସନାଲ ଟପିକ୍ସକୁ ନେଇକି ନ୍ୟୁଜ୍ ପେପର ପବ୍ଲିଶ କରୁଛୁ, ଯାହାର ନାଁ ହେଉଛି ମାଇ କିଡ୍ସ ପେପର। ଏହି ପେପର ବୋଥ ଇଂଲିଶ ଆଣ୍ଡ ଓଡ଼ିଆରେ ଅଛି। ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ ଏଇଟାକୁ ସବସ୍କ୍ରାଇବ୍ କରିପାରିବେ। ତାର ଫର୍ଦର ଡିଟେଲ୍ସ ଜାଣିବା ପାଇଁ ଆମର ୱେବସାଇଟ୍, ଇମେଲ୍ ଆଇଡ଼ି ଆଣ୍ଡ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି। ଆପଣ କ୍ୱେରି କରିପାରିବେ। ଥ୍ୟାଙ୍କ ୟୁ।